ଗାଁର ମମତା ଓ ମାଆର ମମତା ପ୍ରାୟ ସମାନ। କଥା କହିପାରୁନଥିବା ଗାଁ ମାଆର କୋଳରେ ଥାଏ ନିଆରା ଶରଧା। ସେଇଥିପାଇଁ ତ କୁହାଯାଏ ଗାଁ ହେଉଛି ମା। ଆସନ୍ତୁ ଶୁଣିବା ଅର୍ଜୁନ ପାଇକରାୟଙ୍କ ଲିଖିତ ଗପ ଡାଣିଆ ଖରା। ରାତି ପାହିଲେ ଗହ୍ମପୂର୍ଣ୍ଣି, ମଙ୍ଗଳପୁର ସହ ଯୁଦ୍ଧ ବିଚାର ପଡ଼ିଛି ନରସିଂହପୁରରେ। ପହଲି ନାୟକ ବିନା ଏ ଯୁଦ୍ଧ ଜିତିବା ସମ୍ଭବ ନୁହେଁ। ମଙ୍ଗଳପୁରିଆ ମୁସଲମାନ ଟୋକା ପଟା ଖେଳରେ ଉସ୍ତାଦ, ତାଙ୍କୁ କେବଳ ପହଲି ହିଁ ସାବାଡ଼ କରିପାରେ। ମୁସଲମାନ ଖେଳାଳି ଯେମିତି ଉଡ଼ାଶୁନ ମାଇଲେ ବି ପହଲି ଖାପ ପଡ଼ିଛି ମାନେ ସିଏ ମଲା। କିନ୍ତୁ ଏତିକି ବେଳେ ନରସିଂହପୁରରେ ହରିଜନ ସହ ଲାଗିଛି ଗଣ୍ଡଗୋଳ। ହରିଜନ ସାହି ଲୋକଙ୍କୁ ଗାଁ ବାସନ୍ଦ, ତେଣୁ ପହଲି ଖେଳିବ କେମିତି? ନରସିଂହପୁର କବାଡ଼ି ଟିମ୍ର ମୁଖିଆ ପ୍ରଭାକର ମଙ୍ଗରାଜ ସାଥୀ ଖେଳାଳିମାନଙ୍କୁ ଡାକିଲେ। କଥା ପଡ଼ିଲା ପହଲି କେମିତି ଖେଳିପାରିବ କି? ଚିହିଁକି ଉଠିଲେ ଛପଡ଼ି ମାନସିଂ, କହିଲେ କି କଥା ହୋ, କବାଡ଼ି ଖେଳରେ ହାରିବା ବୋଲି ପହଲି ଗୋଡ଼ ତଳକୁ ଯିବା ନା କ'ଣ? ସେ କଥା ହେଇପାରିବନି। ଆଜି ଗାଁ ଦାଣ୍ଡରେ ଚପଲ ପିନ୍ଧି ଯିବେ, କାଲି କହିବେ ସାଇକେଲ ଚଢ଼ି ଯିବୁ, ଯାହା ଆମ ଗୋପା ଜେଜେ ଅମଳରୁ ହେଇନି ତାହା ଆଜି ସାରିଦେବା ନା କ'ଣ? ଛକଡ଼ିଙ୍କ କଥାରେ ପାଳି ଧରିଲେ କାଳୁବର ଜେନା, ଭ୍ରମରବର ପାଇକରା ଓ ବିଣାକର ମତଗଜସି। ତହିଁ ଆର ଦିନ ନରସିଂହପୁର ପଡ଼ିଆରେ ଲାଗିଲା କବାଡ଼ି ଯୁଦ୍ଧ। ଆଖପାଖ ପାଞ୍ଚ ଖଣ୍ଡ ମୌଜରୁ ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି। ମଙ୍ଗଳପୁରିଆ ଟୋକା ପ୍ରଥମ ତିନି ପାଳିରେ ଆଗୁଆ, ନିଜ ଗାଁ ମାଟିରେ ପରାଜୟର ଦ୍ୱାର ଦେଶରେ ନରସିଂହପୁର ଦଳ। ମଙ୍ଗଳପୁର ଦଳର ରହିମି ଖାଁ ଯେତେଥର ଆସୁଛି ଦୁଇ ତିନି ଜଣଙ୍କୁ ମାରିକି ଯାଉଛି। ଏଥର ନରସିଂହପୁରିଆଙ୍କ ନାକ କଟିବା ଥୟ। ଲୋକଙ୍କ ଭିତରେ ଠିଆ ହୋଇ ଖେଳ ଦେଖୁଛି ପହଲି, ଗୋଡ଼ରେ ମାଟି ଖୋଳି ସାରିଲାଣି। ତା ଗାଁ ଆଜି ହାରିଯିବ, ଦାନ୍ତ କଡ଼ମଡ଼ କରୁଛି, କିନ୍ତୁ କ'ଣ କରିବ? ତାକୁ ଖେଳେଇଲେ ସିନା ସେ ରହିମି ଖାଁଙ୍କୁ ସାବାଡ଼ କରନ୍ତା। ସମ୍ଭାଳି ପାରିଲେନି ପ୍ରଭାକର, ବଦଳ ଖେଳାଳି ଭାବେ ଡାକିଲେ ପହଲିକୁ। ଛକଡ଼ି, ଭ୍ରମରବର, କାଳୁ କେହି ବି ମନା କରିପାରିଲେନି। ବାସ୍ ପାଲୋଇ ଓଲୁଟିଲା ଏଥର। ରହିମି ଖାଁଙ୍କୁ ଥରେ ଦୁଇଥର ଧରି ପକାଇ ପହଲି ଏମିତି କଚାଡ଼ି ଦେଲା ଯେ ସେ ସାବାଡ଼। ପହଲି ରାହା ଧରି ସେପଟୁ ଗଲା, ଏକାଥରକେ ଚାରି ପାଞ୍ଚ ମାରିକି ଆସିଲା। ଛଅ ପାଳି ସରିବା ବେଳକୁ ନରସିଂହପୁର ଦଳ ପନ୍ଦର ପଏଣ୍ଟରେ ଜିତିଗଲେ। ଗାଁରେ ହୁରି ପଡ଼ିଗଲା ପହଲି କଥା, ହରିଜନ ସାହି ସହ ଗଣ୍ଡଗୋଳ ଶେଷ। ଜେଝା ଜିଦିରୁ ଯିଏ ଓହରିଗଲେ, ସେବେଠୁ ଗାଁରେ ଗୋଟିଏ ଲୋକ କଥା ରହିଗଲା, ପହଲି ପୁଣି ଲେଉଟିଲା। ପହଲି ଆଉ ଥରେ ବି ଗାଁକୁ ଲେଉଟିଲା, ପ୍ରାୟ ଦଶ ବର୍ଷ ପରର କଥା। ଅବଶ୍ୟ ଏଥର ଗାଁ ସହ କଳିନଥିଲା, ପହଲି ପୁଅ ଅନ୍ୟ ଜାତିରେ ବାହା ହୋଇଗଲା, ସାହିରେ ତାକୁ ଏକଘରିଆ କରିଦେଲେ। ତା ପୁଅ ଛୋଟ ଜାତିର ଝିଅକୁ ବାହା ହୋଇଛି ବୋଲି ସାହିବାଲା ନିଆଁ ପାଣି ବାସନ୍ଦ କରିଦେଲେ। ଗାଁରେ ଫେରାଦ ହେଲା ପହଲି, ସାହିକୁ ଯାଇ ଗାଁ ମୁରବୀମାନେ ବୁଝେଇଲେ, କିନ୍ତୁ ଗାଁ ଲୋକଙ୍କ କଥା ଶୁଣିଲେନି ସାହିବାଲା। ଶେଷରେ ବାପାକୁ ନେଇ ପହଲି ପୁଅ ଗାଁ ଛାଡ଼ିଲା। ସିଏ ସରକାରୀ ଚାକିରି କରିଛି, ତା ସ୍ତ୍ରୀ ବି ସରକାରୀ ଚାକିରି କରିଛି। ପହଲିର ମନ ନଥିଲା ଗାଁ ଛାଡ଼ିଯିବାକୁ। ପୁଅ ସହରରେ ରହି ପଢ଼ୁଥିଲା ବେଳେ ତା ସ୍ତ୍ରୀ ମରିଯାଇଥିଲା, ତାପରଠୁ ସେ ଗାଁରେ କାମଧନ୍ଦା ବୋଲହାଗ କରି ଚଳିଯାଉଥିଲା। ସେଇ କମାଣିରୁ ପୁଅର ପାଠପଢ଼ା ଖର୍ଚ୍ଚ ବି ଉଠାଇଥିଲା, ତେଣୁ ବୁଢ଼ାକାଳକୁ ଗାଁ ଛାଡ଼ି ଯିବାକୁ ତାର ମୋଟେ ଇଚ୍ଛା ନଥିଲା। ସେ ବର୍ଷ ଗାଁରେ ଦୋଳଯାତ୍ରା ଜମାଣ ଭଲ ଜମିଲା ନାହିଁ। ନାଗା ନାଚରେ ଜାପାନୀ ପାତ୍ର ଓ କେଳୁ ଜେନାଙ୍କ ଗୋଡ଼ ଉଠିଲାନି, କାରଣ ଢୋଲ ପିଟି ଧିନ୍ଦାକ ତିନ୍ଦାକ ଧିନ୍ଦାକ ତାଳରେ କୁହାଟ ପକାଇବାକୁ ପହଲି ନଥିଲା। ମାତ୍ର ବର୍ଷଟିଏ ପୁରିଛି କି ନାହିଁ, ହଠାତ୍ ଦିନେ ସକାଳୁ ଗାଁ ଲୋକେ ପହଲିକୁ ଦେଖିଲେ ଭାଗବତ ଘର ଚାନ୍ଦିନୀ ତଳେ ବସିଛି। ପୁଣି ଲୋକେ ତାକୁ ଟାପରା କରି ପଚାରିଲେ, ପୁଣି ପହଲି ଲେଉଟିଲା କି? କଥା ବୁଝି ବୁଝି ଜଣାପଡ଼ିଲା ତା ପୁଅ ବୋହୂ ତାକୁ ଘରୁ ତଡ଼ି ଦେଇଛନ୍ତି। ଗାଡ଼ିରେ ଶୋଇପଡ଼ିବାକୁ କି ବିଷ ପିଇଦେବାକୁ ସେ ବାହାରିଥିଲା, ମାତ୍ର ଗାଁ କଥା ମନେ ପଡ଼ିବାରୁ ସେ ମରିପାରିଲାନି। ପ୍ରଭାକର ଓ ସେଦିନ ଅନ୍ୟ ସବୁ କବାଡ଼ି ସାଥୀ ଖେଳାଳି ତାକୁ କହିଲେ, ଭଲ କରିଛୁ ଗାଁକୁ ପଳେଇ ଆସିଛୁ, ଏତେ ବଡ଼ ଗାଁରେ ଗୋଟାଏ ପେଟ ତୋର କ'ଣ ପୁରିପାରିବନି? ଖବର ପାଇ ତା ସାହି ଲୋକମାନେ ବି ଆସିଲେ। ଗାଁରୁ ଯୋଗାଡ଼ ହୋଇଗଲା ନଡ଼ା କୁଟା ବାଉଁଶ, ତା ମୁକୁଳା ଡିହରେ ଠିଆ ହେଲା ଝାଟି ମାଟିର କୁଡ଼ିଆଟିଏ। ପହଲି ଗାଁ ଗାଈ ଗୋଠର ଦାୟିତ୍ୱ ମୁଣ୍ଡେଇଲା, ଖାଇବା ପିଇବାରେ ତା କୌଣସି ସମସ୍ୟା ହେଲା ନାହିଁ। ଗାଁରେ ପ୍ରତିଦିନ ଘରେ ଘରେ କାହାର ନା କାହାର ଭଲମନ୍ଦ ଦିନ ହେଉଥିଲା, ପର୍ବପର୍ବାଣି ବି ଥିଲା, ସମସ୍ତେ ତାକୁ ଖାଇବାକୁ ଡାକୁଥିଲେ।
ଗାଁ ଯୁବକମାନେ ସବୁଦିନ ରାତିରେ ତ ଭୋଜିଭାତ କରୁଥିଲେ, ସେଥିରେ ପହଲିର ଭାଗ ଥିଲା। ସକାଳେ ସଞ୍ଜେ କେହି ନା କେହି ତାକୁ ଧନୀ ବଳ ଚା ଦୋକାନରେ ବରା ପକୁଡ଼ି ଚା ବଢ଼େଇ ଦେଉଥିଲେ। ଗାଁ ମମତା ଭିତରେ ସେ ପୁଅ ବୋହୂଙ୍କ କଥା ଭୁଲି ଯାଇଥିଲା। ୟା ଭିତରେ ମଣିଷଖିଆ ମହାମାରୀ କରୋନା ଆସିଲା। ନରସିଂହପୁର ଗାଁରୁ ଭୋଳାନାଥ ବଳିଆର ସିଂହଙ୍କ ବଡ଼ ବୋହୂ ଡାକ୍ତରଖାନା ଗଲେ ଯେ ଆଉ ଫେରିଲେ ନାହିଁ। ଗାଁରୁ ପ୍ରଥମ ମୁଣ୍ଡ ନେଲା ମହାମାରୀ, ଚାହୁଁ ଚାହୁଁ ଚାରିଟା ମୁଣ୍ଡ ଚାଲିଗଲା। ଗାଁ ସାରା କୁକୁଆ ଭୟ, ଯିଏ ଡାକ୍ତରଖାନା ଗଲା ଫେରିଲାନି। ଗାଁ ଦାଣ୍ଡ ମଶାଣି ଯେମିତି, ଘରୁ କେହି ବାହାରିଲେନି। କିନ୍ତୁ ପହଲି ଗାଈ ଗୋଠ ନେଇ ନଈ ପିଡ଼ିଆକୁ ଯିବା ବନ୍ଦ କରିନଥିଲା। ତେବେ ଧନେଇର ଜଳଖିଆ ଦୋକାନ ବି ବନ୍ଦ ହୋଇଯାଇଥିଲା। ଦୁଇ ଦିନ ଖାଡ଼ା ଉପାସ ରହିବା ପରେ ହଠାତ୍ ତାକୁ ଜରୁଆ ଜରୁଆ ଲାଗିଲା। ପ୍ରଭାକରକୁ ଦେଖାକଲା ସେ, କଥା ପହଞ୍ଚିଲା ସରପଞ୍ଚଙ୍କ କାନରେ। ସରପଞ୍ଚ ପହଲିକୁ ନେଇଗଲେ ପଞ୍ଚାୟତ ଆଶ୍ରୟ କେନ୍ଦ୍ରକୁ। ପରଦିନ ତାର ପରୀକ୍ଷା ବେଳକୁ ସେ ଜ୍ୱରରେ କମ୍ପୁଥିଲା। ଅପରାହ୍ନ ଚାରିଟା ସରିକି ଆମ୍ବୁଲାନ୍ସ ଲାଗିଲା ପଞ୍ଚାୟତ ଅଫିସରେ, ପହଲିକୁ କରୋନା ହୋଇଛି। ପହଲି ଗାଡ଼ିରେ ବସିବା ପୂର୍ବରୁ ସରପଞ୍ଚଙ୍କୁ ଅନୁରୋଧ କଲା ପ୍ରଭାକରଙ୍କୁ ଦେଖା କରିବ। କବାଡ଼ି ଖେଳ ସାଙ୍ଗ ପ୍ରଭାକର, କାଳୁ ଭ୍ରମର ଏବଂ ନାଗାନାଚ ସାଙ୍ଗ ଜାପାନୀ ଓ କେଳୁ ବି ପହଞ୍ଚିଗଲେ ପହଲି ପାଖରେ। ଖୁସି ହୋଇଗଲା ସେ, ବେଗରୁ କାଗଜ ଖଣ୍ଡିଏ ବାହାର କଲା। ପୁଅର ଫୋନ୍ ନମ୍ବରଟି ସାଇତି ରଖିଥିଲା। ପ୍ରଭାକର ହାତକୁ ବଢ଼ାଉ ବଢ଼ାଉ କହିଲା, ଟୋକାଟାକୁ ଟିକିଏ ଫୋନ୍ କରିଦେବେ ଆଜ୍ଞା। ଛକଡ଼ିର ଆଖି ଛଳ ଛଳ ହୋଇଗଲା। ସେ କହିଲେ, ତୁ ବ୍ୟସ୍ତ ହନାରେ ପହଲି, ଭଲ ହୋଇଯିବୁ। ଉଦାସିଆ ମୁହଁରେ ଅଳ୍ପ ହସି ଦେଇ ସେ କହିଲା, ଆଉ ପହଲି ଲେଉଟିଏ ବୋଲି କାହିଁ ଲାଗୁନି, ଡାଣିଆ ଖରା ପଡ଼ିଲାଣି, ଛାଇ ଲେଉଟିଆ ବେଳ ହୋଇଗଲାଣି। ନଈ ପଡ଼ି ସେ ତଳୁ ଧୂଳି ଟିକିଏ ଆଣି ମୁଣ୍ଡରେ ମାରିଲା, ଆମ୍ବୁଲାନ୍ସ ଭିତରକୁ ଧଡ଼ କରି ବସିଗଲା। ତିନି ଦିନ ପରେ ଖବର ଆସିଲା ପହଲି ମରିଯାଇଛି, ତା ପୁଅ ଫୋନ୍ ଉଠାଉନାହିଁ। ସରପଞ୍ଚଙ୍କ ସହ ପ୍ରଭାକର ଓ ଛକଡ଼ି ଗଲେ ଡାକ୍ତରଖାନା, ସେଠାରୁ ଭୁବନେଶ୍ୱର ସତ୍ୟନଗର ମଶାଣି। ମଶାଣି ଭିତରେ ଜଳୁଥିଲା ପାଖାପାଖି 20 ସରିକି ଜୁଇ, କେମିତି ପହଲିର ଜଣାପଡ଼ୁନଥିଲା। କିନ୍ତୁ ଗୋଟିଏ ଜୁଇର ଶିଖା ଭିତରୁ ସେମାନେ ଦେଖିପାରୁଥିଲେ, ପହଲି ରହିମି ଖାଁକୁ ଛନ୍ଦି ତଳେ କଚାଡ଼ି ଦେଉଛି। ନାଗାନାଚୁଆଙ୍କ ମଝିରେ ଧିନ୍ଦାକ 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 କୁହାଟ ଛାଡ଼ି ପହଲି ତା ଢୋଲକୁ ପିଠି ପକାଉଛି।